ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ନୂଆଗାମ ବ୍ଲକର ମହିପୁର ନେତାଜୀ ଯୁବକ ସଂଗଠନ। ଆମେ ଏଠି ଅନୁଷ୍ଠାନ ହେଇ ଦେଖୁଛୁ ମା କାଳୀଙ୍କ ପୂଜା। ଆଜିକୁ ମା କାଳୀଙ୍କ ପୂଜା ବିଗତ ବର୍ଷ ଧରି ଏଠାକାର ସାଇ ବାସିନ୍ଦା ବା ଯୁବକ ସଂଘ ଏଠାକାର ମା କାଳୀଙ୍କୁ ପୂଜା କରୁଛନ୍ତି। ପ୍ରଥମେ ଆମେ ଦେଖିବା ଆମର ପୂଜାରୀ କୋଭଳି ଭାବେ ଠାକୁରଙ୍କର ମା କାଳୀଙ୍କର ରୀତିନୀତି ଭାବେ ପୂଜା କରୁଛନ୍ତି, ତାଙ୍କୁ ଆମେ ପ୍ରଥମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ କରୁଛି। ମା କାଳୀଙ୍କ ପୂଜା ଏଠି କୋଭଳି ଭାବରେ ରୀତିନୀତି ହେଉଛି ବା କେବେ ତୋ ବିଗତ ବର୍ଷ କେତେ ଦିନ ଭିତରେ ହୋଇଛି? ବିଗତ ବର୍ଷ ଦୀର୍ଘ 35 ବର୍ଷ ହେଲା ଏଠାରେ କାଳୀ ପୂଜା ଚାଲିଛି। ତାପରେ ମାଙ୍କ ଦୟାରେ ମଧ୍ୟ ଯାହା ମଧ୍ୟ ଯାଚେଙ୍ଗା ଅଛି ସେମାନଙ୍କର ମାନସିକ ପୂରଣ ହେଲେ ମଧ୍ୟ ସେମାନେ ଠାକୁରାଣୀ ଦେବାକୁ ଆଗ୍ରହ ହେଉଛନ୍ତି। ତାପରେ ତାଙ୍କର ମଧ୍ୟ ବି ଯାତ୍ରା ପର୍ବ ପୁଣ୍ୟପର୍ବାଣି ଚାଲିଛି, ଭୋଗରା ମଧ୍ୟ ଚାଲିଛି। ସକାଳ ସକରଳା ତାଙ୍କର ପଣାପାଣି ପୂଜା ହେଉଛି, ଉପଳା ମଧ୍ୟ ଟିକେ ପଣାପାଣି ପୂଜା ହେଉଛି।